ତ ଦର୍ଶକ ବନ୍ଧୁ, ଆଜି ଆମକୁ ଲଞ୍ଚରେ କ'ଣ ଅଛି ଦେଖିବା। ଘରେ ଆଜି ଅଛି ପଖାଳ ଭାତ ସହିତ ଦହି ପଖାଳ। ଦହି ପଖାଳ, ପଖାଳରେ ଦହି ଅଛି, ତା ସହିତ ପକା ହେଇଛି ଟିକେ ଅଦା ଲଙ୍କା ଛେଚା ହେଇକି, ପୁରା ଅଲଗା ପ୍ରକାର ଫ୍ଲେଭର ଆସିବ ଦହି ପଖାଳ। ଦହି ପଖାଳ ସହିତ ଆଜି ଆମକୁ ଅଛି ଆମ ସହିତ ମସଲା ମାଛ ଭଜା, ତା ସହିତ ଷଣ୍ଢା ପିଠଉ। ମସଲା ମାଛ ଭଜା ବୋଲେ ରୋହି ମାଛକୁ ଭୃଷୁଙ୍ଗା ପତ୍ର, ଅଦା ରସୁଣ ପେଷ୍ଟ ଏବଂ ଗୁଣ୍ଡ ମସଲା ଦିଆହେଇକି ତାକୁ ତାୱାରେ ଭଜା ହେଇଛି। ତା ସହିତ ଅଛି ଆମର ଯେଉଁଟା ଷଣ୍ଢା ପିଠଉ ଦେଖୁଛନ୍ତି। ଷଣ୍ଢା ଆପଣ ଜାଣିଥିବେ, ସ୍ପ୍ରିଙ୍ଗ ଓନିଅନ୍। ସ୍ପ୍ରିଙ୍ଗ ଓନିଅନ୍କୁ ପ୍ରଥମେ ବଏଲ୍ କରାହେଇକି, ତାକୁ ଚାଉଳ ଗୁଣ୍ଡ ଦିଆହେଇକି ତାକୁ ତାୱା ଫ୍ରାଏ କରାହେଇଛି ଡବଲ୍ ଟାଇ ସାଇଡ଼୍ରେ ତାୱାରେ। ସୋ ଇଏ ରହିଗଲା ପଖାଳ ସହିତ ଆମର ତାୱା ଫ୍ରାଏ ଫିସ୍ ଆଣ୍ଡ ତା ସହିତ ରହିଗଲା ଷଣ୍ଢା ପିଠଉ। ତା ସହିତ ଆହୁରି ଇଣ୍ଟରେଷ୍ଟିଂ ଆଇଟମ୍ ଅଛି। ଟିପିକାଲ ଓଡ଼ିଆ ଖାଦ୍ୟ ହେଉଛି କ'ଣ? ଆଳୁ ପୋଡ଼ା। ଆଳୁ ପୋଡ଼ା ସେପଟେ ଆମର ବୋଧେ ପ୍ରିପେୟାର ହେବ ଆମର ମାଛ ଛେଚା ଯେଉଁଟାକୁ କହନ୍ତି। ତ ଆଳୁ ପୋଡ଼ାରେ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଧନିଆ ପତ୍ର, ରସୁଣ, ସୋରିଷ ତେଲ ବି ଟିକେ ପଡ଼ିଛି, ଲଙ୍କା ପଡ଼ିଛି। ଏପଟେ ସେମ୍ ଜିନିଷ ଆମର ପଡ଼ିଛି ମାଛରେ। ତ ଦୁଇଟାକୁ ବର୍ତ୍ତମାନ ଆଗ ପ୍ରିପେୟାର କରାହେବ। ପ୍ରିପେୟାର କରାହେଲା ପରେ ପୁରା ଜବରଦସ୍ତ ଖାନାଟା ହେବ। ତ ଆମର ଚାରିଟା ଆଇଟମ୍ ରହିଗଲା: ମାଛ ତାୱା ଫ୍ରାଏ, ମସଲା ଫ୍ରାଏ, ଏପଟେ ମାଛ ଛେଚା, ଆଳୁ ପୋଡ଼ା। ତ ଚାଲନ୍ତୁ ଦେଖିବା, ଆଳୁ ପୋଡ଼ାଟାକୁ ପ୍ରସ୍ତୁତ କରିବା। ତ ଏବେ ଆଳୁ ପୋଡ଼ାରେ ଟିକେ ହାଲକା ତୋରାଣୀ ପଡ଼ିବ, ଯେଉଁ ରାଇସ୍ର ଭାତର ତୋରାଣୀ, ତ ତା ଟିକେ ଟିକେ ଖାଇବା ପାଇଁ ସ୍ମୁଥ୍ ଲାଗିବ। ତ ଆଳୁ ପୋଡ଼ାରେ ପଡ଼ିଗଲା ଆମର ତୋରାଣୀ। ଏବେ ଆଉ ଗୋଟେ ଆଳୁ ପଡ଼ିଲା। ଆଳୁ ସିଝା ଗୋଟେ, ଆଳୁ ପୋଡ଼ା ଗୋଟେ, ଦୁଇଟାକୁ ଭଲ ଭାବରେ ମାସ୍ କରିକି ଏଇଟାକୁ ପୁରା ଚକଟା ହେଇକି ପୁରା ବନା ହେବ। ସେପଟେ ମାଛ ମଧ୍ୟ ପୁରା ଛେଚାରେ ପୁରା, ଆକ୍ଚୁଆଲି ଏଇଟା ହେମଦସ୍ତାରେ ଛେଚା ହୁଏ। ଯେହେତୁ ଦୁଇଟା ମାଛ, ଏଟାକୁ ହାତରେ କରିଦିଆଯାଉଛି। ତା ଦେହରେ ପୁରା ଲଙ୍କା ରସୁଣ ଛେଚା ହେଇକି ପୁରା କରାହେଇଛି, ତା ସହିତ ଟିକେ ହାଲକା ତୋରାଣୀର ଫ୍ଲେଭର। ଓହୋ ହୋ, ପୁରା ଟିପିକାଲ ଓଡ଼ିଆ ଖାନା। ଯିଏ ଖାଇଥିବ ସିଏ ଜାଣିଥିବ। ଦେଖନ୍ତୁ, ଓ ଆମର ପୁରା ଧର୍ମପତ୍ନୀ ପୁରା ଅଲଗା ପ୍ରକାର ବନାଉଛନ୍ତି। ଓ ଚାଲ, ଏବେ ଆମେ ଲଞ୍ଚ କରିବା। ଆପଣମାନେ ଯଦି ଦେଖୁଛନ୍ତି, କରନ୍ତୁ।